ଦର୍ଶକ ବନ୍ଧୁ, ପ୍ରାୟତଃ ମୋତେ ଯେଉଁମାନେ ମୋର ଭାଇ ଭଉଣୀ ଥାଆନ୍ତି ବା କୌଣସି ଫଲୋଅର୍ସ ଥାଆନ୍ତି ୟୁଟ୍ୟୁବରେ ହଉ ଫେସବୁକରେ ହଉ, ତ ପ୍ରାୟତଃ କୋଶ୍ଚିନ୍ ଏହା କରନ୍ତି କି ଆପଣ ଏର୍ଣ୍ଣିଂ ଉପରେ ଭିଡ଼ିଓ କାହିଁ କରୁନାହାନ୍ତି। ତ ଆଜି ମୁଁ ତାର ଖୁଲାସା କରୁଛି, କାରଣ କିଛିଦିନ ତଳେ ଷ୍ଟାଟସ୍ ଦେଇଥିଲି ଯେଉଁମାନେ ବହୁତ ଭଲ ଇନକମ୍ ହୋଇଥିଲା, ବହୁତ ପିଲା ବି ଇନକମ୍ କରିଛନ୍ତି, 1000-1500 ସେମିତି ଇନକମ୍ କରିଛନ୍ତି। ତ ଆଜି ଭିଡ଼ିଓ କରିବାର କାରଣ ଏହା କି ଦେଖନ୍ତୁ, ଏର୍ଣ୍ଣିଂ ଉପରେ ଆପଣ ଯେଉଁ ବି କମ୍ପାନୀ ଏର୍ଣ୍ଣିଂ ଦେବା ପଇସା ଦିଏ ସେ ଆପଣ କିଛି ନା କିଛି ନେଇଯାଏ। ଏଇଟା ମିନିଂ ଏହା କି ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଅଛି, ଆପଣଙ୍କୁ ରେଫର୍ କଲେ କିଛି ପଇସା ମିଳିଲା, ତାପରେ ଆପଣ ଅନ୍ୟସରେ ଆଡ଼୍ ଦେଖିଲେ ଯେଉଁଟାକି ଆପଣ ଦେଖିଲେ ଇଚ୍ଛା ନାହିଁ, ତ ଆପଣ କହୁଛି ନା ଆଗରୁ ନେଟ୍ ବହୁତ ଚାର୍ଜ ପଡ଼ୁଥିଲା, ଫ୍ରି ହେଇଯାଇଛି, ତା ବୋଲି ନୁହଁ ଯେ ନେଟ୍ର କୌଣସି ଭ୍ୟାଲ୍ୟୁ ନାହିଁ। ତ ଆପଣଙ୍କ ନିଜର ସମୟ ନଷ୍ଟ କଲେ, କୌଣସି ଗୋଟେ ଆପ୍ଲିକେସନ୍କୁ ଓପନ୍ କଲେ, କିଛି ସମୟ ଦେଲେ ଆପ୍ଲିକେସନ୍ କୌଣସି ଡାଟା ଆପଣ ଚୋରି କରି ସେ ବିଷୟରେ ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ ଟଙ୍କା ଯେତେ ମିଳିଲା ବୋଲି ଆପଣ ଫ୍ରି ହେଇକି କୌଣସି ବା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ। କିଛି ଆପ୍ଲିକେସନ୍ ଟାର୍ଗେଟ୍ ଅଛି, ଏତିକି ଟଙ୍କା କଲେ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ, ଏହା କଲେ ସେୟା ହେବ, ଏମିତି ସବୁ ଟାର୍ଗେଟ୍ ଅଛି, କେଉଁଥିରେ ବ୍ୟାଙ୍କ ଫ୍ରଡ଼୍ ହେଇଯାଉଛି, ବହୁତ ପ୍ରୋବ୍ଲେମ୍ ଅଛି। ତ ସେଇ ଯୋଗୁଁ ମୁଁ ଭିଡ଼ିଓ କରେନି କୌଣସି ଅର୍ଣ୍ଣିଂ ଉପରେ, ଯଦି କୌଣସି ଅଫିସିଆଲି ଲିଗାଲ୍ ପ୍ରୁଫ୍ ବା ଇଲିଗାଲ୍ ପ୍ରୁଫ୍ କୌଣସି ଅସୁବିଧା ନାହିଁ କଷ୍ଟମର୍ର, ତ ସେମିତି ହେଲେ ମୁଁ ତାକୁ ହିଁ ରିପୋର୍ଟ କରେ ବା ଭିଡ଼ିଓ କରେ, ନହେଲେ ମୁଁ କୌଣସି ଭିଡ଼ିଓ କରିକି ଷ୍ଟାଟସ୍ କେବେ ଦିଏନି। ମୋ ନିଜ ଇଚ୍ଛା କୌଣସି ଅଛି, ମୁଁ ତାକୁ ନିଜେ ଟ୍ରାଏଲ୍ କରି ନହେଲେ ଆପଣଙ୍କୁ ଜଣେଇବି କେମିତି। ଆଜି ଗୋଟେ ବଢ଼ିଆ ଆପ୍ଲିକେସନ୍ ମୁଁ ଦେବି ଆପଣ, ଯେଉଁଟାକି ଆପଣ କେବଳ ରିଫର୍ କରିକି ମାନେ 1000-1500 ପିଲା 2000-5000 ଏମିତି ଇନକମ୍ କରିସାରିଲେ, ମୁଁ ଯେତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଅଲଗା ଇନକମ୍ ମିଳିବ, କିନ୍ତୁ ଆପଣ ସଜେଷ୍ଟ କରି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁନି, ଗୋଟେ ଯେତିକି ଟ୍ରଷ୍ଟ ଆସୁଛି, ଯେତିକି ବିଶ୍ୱାସ ଆସୁଛି, ଯାହା ଇନଭେଷ୍ଟମେଣ୍ଟ କରନ୍ତୁ, ଜଣେ କରନ୍ତୁନି। ଆପଣ କେବଳ ଫ୍ରିରେ ହିଁ ଗୋଟେ 300-400 ରିଚାର୍ଜ ଗୋଟେ କରନ୍ତୁ ନିଜର ମୋବାଇଲ୍ରେ, ଏହା ମୋର ଉଦ୍ଦେଶ୍ୟ ଭିଡ଼ିଓ କରିବାର, ତ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେଇଛି। ଓକେ, ତ ସେତିକି ସର୍ଟରେ କହିଦେଉଛି, ଆପଣ ଲିଙ୍କ୍ କ୍ଲିକ୍ କଲେ ଆପଣ ଆପଣଙ୍କ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ, ଆପଣଙ୍କୁ ଫୋନ୍ ନମ୍ବର୍ ଦେବେ, ତାହେଲେ ସେଣ୍ଡ ଓଟିପି କରି ଓଟିପି ଦେବେ, ଗୋଟେ ପାସୱାର୍ଡ଼ ଆପଣ ଇଚ୍ଛା ଅନୁସାରେ ଗୋଟେ ପାସୱାର୍ଡ଼ ଦେବେ, ଯାଇକି ଆପଣ ରେଜିଷ୍ଟର କରିବେ, ତାପରେ ଡାଉନଲୋଡ଼ ଆପ୍ଲିକେସନ୍ ଆସିବ, ଡାଉନଲୋଡ଼ କରିବେ, ଆପ୍ଲିକେସନ୍ ଓପନ୍ କରିବେ, ସେଇ ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, କଲାପରେ ଯଦି କିଛି ଡାଉଟ୍ ରହୁଛି ଆପଣ ହ୍ୱାଟ୍ସଆପ୍ ଡିସ୍କ୍ରିପ୍ସନ୍ ଅଛି, ମୋତେ କଣ୍ଟାକ୍ଟ କରିପାରିବେ, ଯାହା ଅସୁବିଧା ମୁଁ ଆପଣଙ୍କୁ ସାହାଯ୍ୟ କରିବି।